ନମସ୍କାର। ଚାଲନ୍ତୁ ଆଜି ଜାଣିବା, ନବମ ଘରର ଅଧିପତି ଗ୍ରହ ଯେତେବେଳେ ପ୍ରଥମ ଘରେ ଥାଏ, କିଭଳି ରେଜଲ୍ଟ ଦିଏ। ଯେତେବେଳେ ନବମ ଘରର ଅଧିପତି ଗ୍ରହ ପ୍ରଥମ ଘରେ ଥାଏ, ସେତେବେଳେ ବ୍ୟକ୍ତି ଜଣକ ନିଜର ଆଦର୍ଶ, ନିଜର ଧାର୍ମିକ ବିଶ୍ୱାସ ନେଇକି ହିଁ ତାଙ୍କର ଭାଗ୍ୟର ଉଦୟ ହୋଇଥାଏ। ସେଇଭଳି ନବମ ଘରର ଅଧିପତି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଘରେ ଥାଏ, ତାଙ୍କର ପାରିବାରିକ ଯେଉଁ ବିଶ୍ୱାସ ନେଇକି, ପାରିବାରିକର ଯେଉଁ ଧର୍ମ ନେଇକି ସେମାନେ ଆଗେଇଥାନ୍ତି। ପାରିବାରିକର କୌଣସି ବିଜନେସ୍ ମଧ୍ୟ ଦେଇକି ସେମାନେ ବହୁତ ଫର୍ଚୁନେଟ୍ ହେଇଥାନ୍ତି। ସେଇଭଳି ନବମ ଘରର ଅଧିପତି ଯେତେବେଳେ ତୃତୀୟ ଘରେ ଥାଏ, ସେତେବେଳେ କୌଣସି ପ୍ରକାର ମାର୍କେଟିଂ, ଡିଜିଟାଲ କିମ୍ବା ଆପଣଙ୍କର ଅନଲାଇନ୍ ବିଜନେସ୍, କୌଣସି ଭାଇ ଭଉଣୀଙ୍କ ସହିତ କାମ କରିବା, କୌଣସି ସ୍ପୋର୍ଟସ୍ ଆକ୍ଟିଭିଟିରୁ ମଧ୍ୟ ସେମାନେ ଭାଗ୍ୟବାନ ହେଇଥାନ୍ତି। ନବମ ଘରର ଅଧିପତି ଯେତେବେଳେ ଚତୁର୍ଥ ଭାବରେ ଥାଏ, ସେତେବେଳେ ସେମାନଙ୍କ ନିଜ ସ୍ଥାନ, ନିଜ ଗାଁରେ, ନିଜ ଦେଶରେ ହିଁ ସେମାନେ ବହୁତ ଭାଗ୍ୟବାନ ହେଇପାରିଥାନ୍ତି। ଚତୁର୍ଥ ଘରେ ମାନେ ଆପଣ ଭାବିଥିବେ, ସେମାନେ ଭେହିକଲ୍ ବିଜନେସ୍ କରିକି, କୌଣସି ରିଏଲ୍ ଇଷ୍ଟେଟ୍ ବିଜନେସ୍ କରିକି ମଧ୍ୟ ସେମାନେ ଭାଗ୍ୟବାନ ହେଇପାରିଥାନ୍ତି। ଭାଗ୍ୟବାନ ନବମ ଘରର ଅଧିପତି ଯେତେବେଳେ ପଞ୍ଚମ ଘରେ ଥାଏ, କ୍ରିଏଟିଭିଟି ଦ୍ୱାରା ସେମାନେ ଭାଗ୍ୟବାନ ହେଇପାରିଥାନ୍ତି। ନବମ ଘରର ଅଧିପତି ଯେତେବେଳେ ଷଷ୍ଠ ଘରେ ଥାଏ, ସେମାନେ ହେଲ୍ଥ, ମେଡ଼ିକାଲ ଗ୍ରାଉଣ୍ଡରୁ କୌଣସି ପ୍ରକାରର ଡେ ଟୁ ଡେ ଆକ୍ଟିଭିଟିଜରେ ଲୋକଙ୍କୁ ସର୍ଭିସ୍ ପ୍ରଦାନ କରିକି ସେମାନଙ୍କର ଭାଗ୍ୟ ନିଶ୍ଚୟ ରାଇଜ୍ ହେଇଥାଏ। ଆଉ ସେମାନେ କୌଣସି ପ୍ରକାରର ଯେତେବେଳେ ଅସୁବିଧା ଆସେ, ଅସୁବିଧା ପରବର୍ତ୍ତୀ ସମୟରେ ସେମାନଙ୍କର ଭାଗ୍ୟର ମଧ୍ୟ ଉଦୟ ହେଇଥାଏ। ସେଇଭଳି ନବମ ଘରର ଅଧିପତି ଗ୍ରହ ଯେତେବେଳେ ସପ୍ତମରେ ଥାଏ, ସେତେବେଳେ ବିବାହ ପରେ ତାଙ୍କର ଭାଗ୍ୟର ଉଦୟ ହୋଇଥାଏ। କୌଣସି ପାର୍ଟନରସିପ୍, ବେପାର, ବିଜନେସ୍ରେ ମଧ୍ୟ ତାଙ୍କର ଭାଗ୍ୟର ଉଦୟ ହେଇଥାଏ। ନବମ ଘରର ଅଧିପତି ଯେତେବେଳେ ଅଷ୍ଟମ ଘରେ ଥାଏ, ସେତେବେଳେ ସେମାନେ କୌଣସି ଗୋଟେ ଅଭାବନୀୟ, ଶୋଚନୀୟ ପରିସ୍ଥିତିରୁ ହିଁ ସେମାନଙ୍କର ଭାଗ୍ୟର ଉଦୟ ହେଇଥାଏ। ନବମ ଘରର ଅଧିପତି ଯେତେବେଳେ ନବମ ଭାବରେ ଥାଏ, ଏଇଟା ଗୋଟେ ପ୍ରକାର ରାଜଯୋଗ ମଧ୍ୟ ଆମେ ଧରିବା। ରାଜଯୋଗ କହିବାକୁ ଗଲେ ଆପଣ ନବମ ଘରର ଅଧିପତି ଯେତେବେଳେ ପ୍ରଥମ, ପଞ୍ଚମ ଆଉ ନବମ ଭାବରେ ଥାଏ, ଗୋଟେ ବିଶେଷ ରାଜଯୋଗ ମଧ୍ୟ କରି କରାଇଥାଏ। ସେଇଭଳି ନବମ ଘରର ଅଧିପତି ଯେତେବେଳେ ଦଶମ ଭାବରେ ଥାଏ, ପିତା ବହୁତ ସମ୍ମାନୀୟ ହେଇଥାନ୍ତି ଆଉ ବ୍ୟକ୍ତି ଜଣକ ପବ୍ଲିକ୍ ଫିଲ୍ଡରେ ବହୁତ ପ୍ରକାର କର୍ମ କରିକି, ଧାର୍ମିକ କର୍ମ, ସାମାଜିକ କର୍ମ କରିକି ସେମାନଙ୍କର ନାମ, ବିଶେଷତଃ ନାମ ଲାଭ କରିଥାନ୍ତି। ସେଇଭଳି ନବମ ଭାବର ଅଧିପତି ଯେତେବେଳେ ଏକାଦଶ ଭାବରେ ଥାଏ, କୌଣସି ପ୍ରକାର ତାଙ୍କର ଆପଣ ଦେଖିଥିବେ, ସୋସିଆଲ ସର୍କଲ୍, ଫ୍ରେଣ୍ଡ ସର୍କଲ୍ ମାଧ୍ୟମରେ ସେମାନେ ବହୁତ ପରିଚିତ ଥାଆନ୍ତି ଆଉ ତାଙ୍କର ଭାଗ୍ୟର ଉଦୟ ମଧ୍ୟ କୌଣସି ଫାଇନାନ୍ସିଆଲ ମାର୍କେଟରୁ ମଧ୍ୟ ବହୁତ ବିଭିନ୍ନ ପ୍ରକାର ରେଜଲ୍ଟ ଆସିଥାଏ। ସେଇଭଳି ନବମ ଘରର ଅଧିପତି ଦ୍ୱାଦଶ ଭାବରେ ଥିଲେ, ସେତେବେଳେ ତାକୁ କୁହାଯାଏ ଗୋଟେ ଫରେନ୍ ଟ୍ରାଭେଲ୍ସ ବି କୁହାଯାଏ, ଲଙ୍ଗ୍ ଟର୍ମ ଜର୍ଣ୍ଣି ବି କୁହାଯାଏ, ଭାଗ୍ୟର ହାନି ମଧ୍ୟ ଏଇ ଜାଗାକୁ, ଏଇ ସ୍ଥାନକୁ କୁହାଯାଇଥାଏ, ଏଇ ଭାବକୁ କୁହାଯାଇଥାଏ। ସେଇ ସମୟରେ ଆପଣ ଦେଖିଥିବେ, ଯେଉଁମାନେ ଲିବରେଟ୍ ହୁଅନ୍ତି କିମ୍ବା କୌଣସି ସ୍ଥାନ ପରିବର୍ତ୍ତନ କରନ୍ତି ବାହାର ଜାଗାରେ, ସେମାନଙ୍କର ଭାଗ୍ୟର ଉଦୟ ହେଇଥାଏ ଏବଂ ସ୍ପିରିଚୁଆଲ ବିଲିଭ୍, ଦାନ ପୁଣ୍ୟ କର୍ମ ଦ୍ୱାରା ସେମାନଙ୍କର ଭାଗ୍ୟର ଉଦୟ ହେଇଥାନ୍ତି। ଏଇଭଳି ଭାବରେ ଆପଣ ଯଦି ମୋର ଏଇ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କି ଆଗକୁ ଆମେ ଏଇଭଳି ଭାବରେ ସବୁ ଘରର ଭାବ ବିଷୟରେ ମୁଁ ଆପଣଙ୍କୁ